ପୁରୀ ଆସିଲେ ଜଗନ୍ନାଥଙ୍କ ଦର୍ଶନ କରିଦେଲେ, କିନ୍ତୁ ଭକ୍ତି କଣ କେବଳ ରଥ ଟାଣିବା ସହିତ ଶେଷ ହେଇଯାଏ? ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି, ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରନ୍ତି, ରଥ ବି ଟାଣନ୍ତି। କିନ୍ତୁ ଏହି ଶ୍ରଦ୍ଧାଳୁ ମାନଙ୍କ ଭକ୍ତି ସହିତ ଯୋଡି ହୋଇଥାଏ ଗୋଟେ ବହୁତ ବଡ ଦାୟିତ୍ୱ। ସବୁଦିନ ଆମ ପୁରୀରେ ପ୍ରାୟତଃ 70 ମେଟ୍ରିକ ଟନ୍ ୱେଷ୍ଟ ପ୍ରଡ୍ୟୁସ ହେଇଥାଏ, କିନ୍ତୁ ରଥଯାତ୍ରା, ବାହୁଡା ଓ ସୁନାବେଶ ଭଳି ଦିନମାନଙ୍କରେ ସଂଖ୍ୟା ବଢିକି 180 ମେଟ୍ରିକ ଟନ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ମୋଟାମୋଟି ଭାବରେ ଏହି 9 ଦିନ ମାନଙ୍କରେ ପ୍ରାୟତଃ 500 ମେଟ୍ରିକ ଟନ୍ ରୁ ବି ଉର୍ଦ୍ଧ୍ୱ ୱେଷ୍ଟ ପ୍ରଡ୍ୟୁସ ହେଇଥାଏ, ଯୋଉଥିପାଇଁ କି ଶହ ଶହ ସଫେଇ କର୍ମଚାରୀ ଦିନ ରାତି ପରିଶ୍ରମ କରନ୍ତି ଆଉ ନିରନ୍ତର ଚେଷ୍ଟା କରନ୍ତି ଯୋଉଭଳି ଭାବରେ ପୁରୀ ସହରକୁ ସଫା ଓ ସ୍ୱଚ୍ଛ ରଖିବେ। କିନ୍ତୁ ତଥାପି ଏଇ ଟାଇପର ଫୁଟେଜେସ୍ ଆମକୁ ଇଣ୍ଟରନେଟରେ ଦେଖିବାକୁ ମିଳୁଛି। ତେଣୁ ମୁଁ ଆମ ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣଙ୍କ ପାଖରେ ଥିବା ପ୍ଲାଷ୍ଟିକ ବୋଟଲ, କପ୍ ଆଉ ପ୍ଲେଟ୍ ଏବଂ ଆପଣଙ୍କର ପାଦ ତଳେ ଥିବା ଜୋତାକୁ ବି ଯୋଉଠି ବି ରଖୁଛନ୍ତି, ନିଜ ଦାୟିତ୍ୱ ସହିତ ରଖନ୍ତୁ। ଆଉ ଯଦି ଡଷ୍ଟବିନ ର ସୁବିଧା ଆଭେଲେବଲ ନାହିଁ, ତାହେଲେ ନିଜ ପାଖରେ ୱେଷ୍ଟ ଗୁଡାକୁ ରଖିଥାନ୍ତୁ। ଯୋଉ କୋଉଠି ବି ଆପଣ ଡଷ୍ଟବିନ ଦେଖୁଛନ୍ତି, ସେଇଠି ପ୍ରପରଲି ୱେଷ୍ଟ କୁ ଡିସ୍ପୋଜ। କିନ୍ତୁ ଆମେ ଯୋଉ ସ୍ଥାନକୁ ପବିତ୍ର ଭାବିକି ଆସିଛେ, ସେ ଜାଗାକୁ ଅପବିତ୍ର କରିକି ଫେରିଯିବାଟା କଣ ଠିକ? ତେଣୁ ମୁଁ ଆଶା କରୁଛି କି ଏଇ ଟାଇପର ଭିଡିଓ ସୁନାବେଶ ଟାଇମରେ ଆଉ ବାହୁଡା ଯାତ୍ରା ଟାଇମରେ ପୁଣି ଥରେ ଇଣ୍ଟରନେଟରେ ନ ମିଳୁ। ଜୟ ଜଗନ୍ନାଥ।